ଭୋଟ ପ୍ରଚାର ପଡିଲା ମହଙ୍ଗା। ସ୍ତ୍ରୀଙ୍କ ପାଇଁ ନିଲମ୍ବିତ ହେଲେ ହିନ୍ଦୀ ଶିକ୍ଷକ। ସ୍ତ୍ରୀ ପାଇଁ ଭୋଟ ପ୍ରଚାର କରି ଚାକିରିରୁ ନିଲମ୍ବିତ ହେଲେ ଶିକ୍ଷକ। ସ୍ତ୍ରୀଙ୍କ ପାଇଁ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଥିଲେ। ଅଭିଯୋଗ କରି ତଦନ୍ତ ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଶିକ୍ଷକ ଜଣଙ୍କ ତାଙ୍କ ସ୍ତ୍ରୀ ଲିପିକା ପ୍ରଧାନଙ୍କ ପାଇଁ ଭୋଟ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ କୁଲଥିପାଲ୍ଲୀ ଗ୍ରାମର ତରଣୀ ସେନ ପ୍ରଧାନଙ୍କ ନାଁରେ ଏହି ଅଭିଯୋଗ ହୋଇଥିଲା। ତରଣୀ ବଲାଙ୍ଗୀର ଲୋକପଡ଼ା ସ୍ଥିତ ସରକାରୀ ପ୍ରାଥମିକ ସ୍କୁଲରେ ହିନ୍ଦୀ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ତେବେ ତାଙ୍କ ସ୍ତ୍ରୀ ଲିପିକା ପ୍ରଧାନ ଜିଲ୍ଲା ପରିଷଦ ଜୋନ୍ 17 ନମ୍ବର ଜୋନ୍ ପାଇଁ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ତରଣୀ ସେନ ପ୍ରଧାନ ପେଶାରେ ଜଣେ ଶିକ୍ଷକ ହୋଇ ସାମାଜିକ ଗଣମାଧ୍ୟମରେ ପ୍ରଚାର କରିବା ସହ ଗାଁକୁ ଗାଁ ବୁଲି ଭୋଟ ପ୍ରଚାର କରୁଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ଏହାର ତଦନ୍ତ ଆରମ୍ଭ କରିଥିଲେ। ସୂଚନା ଥାଉ କି କୌଣସି ସରକାରୀ ଅଧିକାରୀ ଭୋଟ ପ୍ରଚାର କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଯଦି ଆଇନ ଉଲ୍ଲଂଘନ ହେବାର ପ୍ରମାଣ ପାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଥିଲେ। ତେବେ ଏହି ଘଟଣାରେ ବିଭିନ୍ନ ଲୋକଙ୍କ ସାକ୍ଷୀ ଓ ପ୍ରମାଣକୁ ଆଧାର କରି ଜିଲ୍ଲାପାଳ ଚଞ୍ଚଲ ରାଣା ସମ୍ପୃକ୍ତ ଶିକ୍ଷକ ତରଣୀ ସେନ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଜିଲ୍ଲାପାଳ ସେଥିରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ନିଲମ୍ବନ ଆଦେଶ ଦିଆଯାଇଛି। ସେ ସୋସିଆଲ ମିଡ଼ିଆରେ ପ୍ରଚାର କରୁଥିବାର ଅଭିଯୋଗ ଆସିଥିଲା। ତରଣୀ ସେନ ପ୍ରଧାନ ଶିକ୍ଷକ, ଯିଏ ଶିକ୍ଷକ ଅଛନ୍ତି ଲୁକାପଡ଼ାରେ, ତାଙ୍କ ସ୍ତ୍ରୀ ପାଇଁ, ତାଙ୍କ ସ୍ତ୍ରୀ ଯିଏକି କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍, ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟର, ସେ ସସ୍ପେଣ୍ଡ ହୋଇଯିବେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।